କଣ କହି ଯାଉଛ ଲୋ? ମୁଁ ତ ଜମା ବି ବୁଝିପାରୁନି। ବାବାରେ ଆରେ ବୁଝେଇ ଦେ ତୁ ବୁଝିବା ସଖୀ। ଏ ଫୁଲ ହାଲୋ ଫୁଲ ବାବାକୁ ବୁଝେଇ ଦେ ବାକିଲ ଏ ବାପା ତୁମକୁ ତ ଏ କଥା 15 ଦିନ ତଳେ ହେଲାଲୋ। ହଁ ତ। ଆଉ ଜାଣିଛ ହଁ। ତୁମକୁ କାଳେ ରହିବାକୁ ଭଲ ଲାଗିବ ଭୁଲ ମାନେ ତମେ କଣ କହୁଛ ଲୋ? ତମେ ଯାହା କହିବାର ଅଛି ତମେ ମାନେ କୁହ। ମୁଁ କଣ କହିବି ଯେ? ତାରେ ଫୁଲ ହଁ। ଚେରା ନଦେଇ କରି ହଁ। ଏ ଘର ଚାଲେ ଦେଖେ ତାରା सोनन मोती है सोनन मोती राजा बाटे बेटी कमर जाती तेरा मचाई करी करू जग के ठिकाना तेरा मचाई करी करू जग के ठिकाना Con mau mana? Thank you.